ମା ଆପଣଙ୍କର କେତେ ମାସ ରାସନ ସାମଗ୍ରୀ ହରିଲୁ? ଆମେ ସେଇ ଦୁଇ ମାସର ଫିଏରି, ଦୁଇ ମାସର ଫିଏରି ମାସକର ତାକୁ ପାଇଲୁ। ଇଏ କଥା ନ ଶୁଣି ସେ କଥା ନ ଶୁଣା ଶୁଣି ହବାର ସେଇଠୁ କହିଲେ କଣାସ ଚାଲ, କଣାସ ଗଲୁ, କଣାସରେ ଆଦାନ କଲୁ, ଯାହା ଫର ସେଇଠୁ ପାଇଲୁ ଆଇଲୁ। ଆମଠୁ ଆମକୁ ତ ଦେଉଛନ୍ତି, ସେ ଦାନ କରି ଖାଉଛନ୍ତି, ଆଉ ଆମେ କ'ଣ କରିବୁ ଯେ? ଆମେ ତ ବହି ଏବେ ଜାଣିଲୁ, ଆମେ ଯଦି ଜାଣିଥାନ୍ତୁ ଆମେ କ'ଣ ଏତେ ବାଟକୁ ନେଇଥାନ୍ତୁ କି? ଏପଟେ ନୁଟି ଖାଇବେ ତିନି ମାସର, ସେପଟେ ଗରିବ ଲୋକ କ'ଣ ଖାଇବେ? ସିଏ ତାଙ୍କ ତଣ୍ଠି ଚିପିକିରି ତମେ ଖାଇବାକୁ ଜନମ ପାଇଛ, ତମ ମର୍ଜିଆର ଧିକ। ମହାମାରୀ ସମୟରେ ଆପଣମାନେ ଖାଇବା କେଉଁଠି ନା କେଉଁଠି ଅସୁବିଧା ହେଇଥିବ, ମହାମାରୀ ସମୟରେ, କୋରୋନା ସମୟରେ ରୋଷେଇବାସ କରିବା କାରଣ କାହିଁକି ନା ବଜାର ଘାଟ ବନ୍ଦ ଥିଲା। ଏହି ସମୟରେ କେନ୍ଦ୍ର ସରକାର ଆପଣମାନଙ୍କୁ ଡାଲି ଚାଉଳ ଯୋଗାଇ ଦେଲେ, ତାହେଲେ ଏମାନେ କିଭଳି ଖାଉଛନ୍ତି କେଜାଣି? ସେ କହୁଛନ୍ତି ଖାଉଛନ୍ତି, ତାଙ୍କୁ କେମିତି ଧାର ଯୋଗାଉଛି? ହଁ, ସେ ଖାଇକିରି ନୁଟିଆଟ କରୁଛନ୍ତି, ଆମେ ଗରିବମାନଙ୍କ ତ୍ୱରାଣ୍ଡ ପାଉନୁ। ଯୋଉରିଆ ପିଲାମାନଙ୍କର ଚାରି ଫାରି ସବୁ ବନ୍ଦିଗଲା, ସାଧାରଣ ନୁଣ ଠାଇ ତୁଣ ମିଳିଲା ନାହିଁ, ଶାଖା ଠାଇ ଭାତ ମିଳିଲା ନାହିଁ, ଆମେ ଯୋଉ ଅବସ୍ଥାରେ ଦିନ କାଟିଛୁ ପରିବାର ଧରିକି। ଏମାନେ କାହିଁକି ଏମିତି ଚୋରି କରୁଛନ୍ତି? ଏମାନେ କାହିଁକି ଚୋରି କରୁଛନ୍ତି? ଅଧାରୁ ଯିବେ ବୋଲି ଯଦି ୟାକୁ ନ୍ୟାୟ ଦେବେ ଦେବେ, ନ୍ୟାୟ ନଦେଲେ କଣାସ ବକ ବନ୍ଦି କରିବୁ, କଣାସ ବକ ବନ୍ଦି କରିବୁ, କଣାସ ବକ ବନ୍ଦି କରିବୁ। ଏଇଠି ମୋ ପୁଅକୁ ଧରିକିରି ପାଇଲା ପଡ଼ିକିରି ରହିଲି, ସାଧାରଣ ମତେ ଜରି ଖଣ୍ଡେ ଦେଲେ ନାହିଁ, ମୁଁ ସେଇ ଭରସାରେ ପଡ଼ିଲି। ଏଇ କଣାସ ଜରି ସିଆଟା ଚାଲି ବିକା ଚାଲିଥାଏ, କ'ଣ ଗରିବ ଲୋକମାନଙ୍କ ପାଇଁ ଆଇଛି, କ'ଣ ଥଲା ଲୋକ ପାଇଁ ଆଇଛି? ଘରେ କା ତିନି ଚାରି ମିଳିବେ, ଆମେ ବରଷରେ ଏଇଠି ତରେ ପଡ଼ିଦେବୁ? ହଁ, ଏଇ ଗାଁରେ ଏଇ ବିଚାର, କଣାସରେ ଏଇ ବିଚାର। ଚାଉଳ କିଏ ଖାଇଲା ଆପଣମାନଙ୍କ? ଆପଣ କାହାକୁ ସନ୍ଦେହ, କାହାକୁ ସନ୍ଦେହ କରିବୁ ଯେ? ଟେଲର ଆଣିକିରି ଦିଆଇ ତା, ଆମେ କିଏ ଖାଇଛି କ'ଣ ହେଇଛି ଆମେ କେମିତି ଜାଣିଲୁ ଯେ? ମା ଜାଣିବାକୁ ଚାହିଁବେ ଆପଣମାନଙ୍କର କେତେ ମାସ ରାସନ ସାମଗ୍ରୀ ଯାଇଛି ବା ରାସନ ସାମଗ୍ରୀ ଯେଉଁମାନେ ଖାଇଛନ୍ତି? ଗରିବ ଲୋକଙ୍କ ଧନ କାହିଁକି ଏମାନେ ଖାଉଛନ୍ତି? କାହିଁକି ଖାଉଛନ୍ତି, କ'ଣ ପାଇଁ ଖାଉଛନ୍ତି, ଆମେ କେମିତି ଜାଣିଲୁ? ଆମକୁ ତ କଥା କହିଲା ଥିଲା ସେ ଟାଇମ୍ରେ ଆମର ଘଇତା ପୁଅ ଚିଲିକା ପତ୍ର ଯାଇପାରିଲେନି, ଆମେ ଅସୁବିଧା, ଆମେ ସେତେବେଳେ ତ ବହୁତ ହଇରାଣରେ ଚଳୁଥିଲୁ ନା, ଆମକୁ ସେ ଆମେ ମୂର୍ଖ ବୋଲି ଆମକୁ ଏମିତି କରିକିରି ନା ଇଏ କଲେ ଡିଲର୍ମାନେ ସେମିତି କରିକିରି ପକାଇ ଦେଉଛନ୍ତି ସବୁବେଳ ପାଇଁକା। ଯେତେବେଳେ ଆମର ଘଇତା ପୁଅ ପାଞ୍ଚ ଟଙ୍କା ଇନକମ୍ କରିପାରିଲେନି, ତମେ ଯେତେବେଳେ ପାଞ୍ଚ ମାସର ଚାଉଳ ଦେଲ, ଆଉ ତିନି ମାସର କ'ଣ ପାଇଁ ଗ୍ୟାପ୍ କଲ? ଯେଉଁଭଳି ଭାବରେ ଦେଖୁଛନ୍ତି ଏ ହେଉଛି ମାନେ ରାଗ, କାହିଁକି ଏଥିପାଇଁ ହିତାଧିକାରୀମାନେ ଆଜି ବି ରାସନ ସାମଗ୍ରୀ, ତିନି ମାସ ରାସନ ସାମଗ୍ରୀ ପାଇବାରେ ବଞ୍ଚିତ ଅଛନ୍ତି? ମା ଜାଣିବାକୁ ଚାହିଁବି ଆପଣମାନଙ୍କ ରାସନ ସାମଗ୍ରୀ କେନ୍ଦ୍ର ସରକାର ମହାମାରୀ ସମୟରେ ଆପଣମାନଙ୍କୁ ଦେଲେ, କିନ୍ତୁ ଆପଣମାନେ ରାସନ ସାମଗ୍ରୀ ପାଞ୍ଚ ମାସର ପାଇଲେ ଆଉ ତିନି ମାସର ପାଇଲେ ନାହିଁ, କ'ଣ ସମ୍ପୂର୍ଣ୍ଣ ଘଟଣା ଜାଣିବା? ଆମେ ତ ଅନ୍ଧ ଲୋକ ସାର୍, ଆମେ ତ ପାଠ ପଢ଼ିନୁ ଅନ୍ଧ ଲୋକ, ଆମେ ଖାତାପତ୍ର ନେଇକି ଡିଲର ଭାଗୁଛୁ, ଡିଲର କହିଲେ ପାଞ୍ଚ ମାସରେ ଦେଲା, ଆଗେ ଦୁଇ ମାସରେ ଦେଲା, ତାପରେ ଦୁଇ ମାସରେ ଦେଲା, ତାପରେ ମାସକରେ ଦେଲା, ପାଞ୍ଚ ମାସରେ ପାଇବା ପରେ ଆମେ ଜାଣିନୁ ଏ ଆଠ ମାସ ଆସିଛି ବୋଲି। ଆଠ ମାସ ପରେ ଏବେ ଆମେ ଜାଣିବା ପରେ ଆନ୍ଦୋଳନ ପରେ ଆମେ ଜାଣିଲୁ ଆଠ ମାସର, ଆଠ ମାସର ପରେ ଯାଇକିରି ବ୍ଲକରେ ଘେରୁଆ ପରେ ଜାଣିଲୁ ଆଠ ମାସ, ଆଉ ଏମାନେ ଆଉ ତିନି ମାସରେ ହଡ଼ପ କରିଛନ୍ତି, ଏ ଭିଡ଼ିଓ ଡିଲର ଏସବୁ ଚୋରି କରିକି ଖାଇଛନ୍ତି। ଆଉ ନିଶ୍ଚିତ ଭାବରେ ସଙ୍ଗୀନ ଅଭିଯୋଗ, ସଙ୍ଗୀନ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି କୋଣାସ ବ୍ଲକରୁ। ଏ ହିତାଧିକାରୀମାନେ ଦେଖିପାରୁଥିବ ସମସ୍ତଙ୍କର ଚିତ୍ର, ସମସ୍ତେ ମଧ୍ୟ ଅତି ଦୟନୀୟ ଅବସ୍ଥା ଅଛନ୍ତି, କାରଣ କାହିଁକି ନା ଏ ହେଉଛି ମତ୍ସ୍ୟଜୀବୀ ଅଞ୍ଚଳର ଗାଁ। ପୁରୀ ଜିଲ୍ଲା କୋଣାସ ବ୍ଲକରେ ଆଜି ବି ଲୋକେମାନେ ତିନି ମାସ ରାସନ ସାମଗ୍ରୀ ପାଇପାରିନଥିବା ବେଳେ ଲୋକମାନେ ବାରମ୍ବାର ବ୍ଲକ ଅଧିକାରୀଙ୍କୁ ଜଣାଇଛନ୍ତି, କିନ୍ତୁ ବ୍ଲକ ଅଧିକାରୀ ଲୋକ ଦେଖାଣିଆ ଭାବରେ ଏ ଗାଁକୁ ଆସିଲେ, ତଦନ୍ତ କରି ଫେରିଗଲେ।